ସମ୍ବଲପୁର ବୁର୍ଲାରେ ଚାଞ୍ଚଲ୍ୟ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ ଦୁଇ ମୃତ ତିନି ଜଣ ଗୁରୁତର ଭୁଜାଲିରେ ଆକ୍ରମଣ କରି ଦୁର୍ବୃତ୍ତ ଫେରାର ମୃତଦେହକୁ ଜବତ କରି ପୋଲିସର ତଦନ୍ତ ଜାରି ପରିଣତି ସ୍ୱାମୀର ଟାଙ୍ଗିଆ ଛକରେ ସ୍ତ୍ରୀ ମୃତ ସମ୍ବଲପୁର ଜୁଜୁମରା ଥାନା ଅଞ୍ଚଳରେ ଘଟଣା ଅଭିଯୁକ୍ତ ଅଟକ ରଖି ପୋଲିସର ତନାଘନା ଜାରି ଆଜିଠୁ ଯୁକ୍ତ ଦୁଇ ଏଣ୍ଟ୍ରାନ୍ସ ପରୀକ୍ଷା 180 କେନ୍ଦ୍ରରେ ପରୀକ୍ଷା ଦେବେ 1390 ଛାତ୍ରଛାତ୍ରୀ ଆସନ୍ତାକାଲି ପ୍ରାକ୍ଟିକାଲ ପ୍ରୋଜେକ୍ଟ ପେପର ପରୀକ୍ଷା ବିହାରରେ ମୋଦି ମ୍ୟାଜିକ୍ ଏନ୍ଡିଏକୁ ମିଳିଲା ସ୍ପଷ୍ଟ ବହୁମତ 125 ଆସନରେ ବିଜୟୀ ହୋଇ ସଂଖ୍ୟା ଗରିଷ୍ଠତା ହାସଲ କଲା ଏନ୍ଡିଏ ବିଜେପିକୁ 74 ଜେଡିୟୁକୁ 43 ଆସନ ଦୁଇ ବିଧାନସଭା ଉପନିର୍ବାଚନରେ ବିଜେଡିର ବାଜି ମାର୍ ତିର୍ତ୍ତୋଲରେ ବିଜେଡିକୁ ବଡ଼ ବିଜୟ ବାଲେଶ୍ୱର ଆସନକୁ ବିଜେପି ହାତରୁ ଛଡ଼ାଇ ନେଇଛି ବିଜେଡି ଦୁଇ ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଂଗ୍ରେସର ବଡ଼ ବିପର୍ଯ୍ୟୟ ଆଜି କଟକ ଆଇଟିଏଟି କାର୍ଯ୍ୟାଳୟ ଉଦ୍ଘାଟନ ଭିଡ଼ିଓ କନ୍ଫରେନ୍ସିଂରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଆଇନ ମନ୍ତ୍ରୀ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୀତରେ ଥରୁଛି ରାଜ୍ୟ 10 ଡିଗ୍ରୀ ତଳେ 3 ସହର ସୋନପୁର ସବୁଠୁ ଥଣ୍ଡା ସହର ପାଣିପାଗ କେନ୍ଦ୍ର ସୂଚନାରେ 24 ଘଣ୍ଟାରେ ସ୍ୱାଭାବିକ ହେବ ତାପମାତ୍ରା କମିବ ଥଣ୍ଡା ବଢ଼ିବ ତାପମାତ୍ରା ଏବଂ ପଞ୍ଚମ ଥର ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ ଚାମ୍ପିୟନ୍ ଫାଇନାଲ୍ରେ ଦିଲ୍ଲୀକୁ 5 ୱିକେଟ୍ରେ ହରାଇଲା ମୁମ୍ବାଇ 157 ରନ୍ର ବିଜୟ ଲକ୍ଷ୍ୟକୁ 8 ବଲ୍ ବାକି ଥାଇ ହାସଲ କଲା ଦିଲ୍ଲୀର ପ୍ରଥମ ଟାଇଟଲ୍ ଜିତିବା ସ୍ୱପ୍ନ ଧୂଳିସାତ୍